ଖରା ଦିନ ଆରମ୍ଭରୁ ଜଳକଷ୍ଟ, ମୁନ୍ଦାଏ ପାଣି ପାଇଁ ଡହଳ ବିକଳ, ରାତି ପାହିଲେ ପାଣି ପାଇଁ ଲମ୍ବା ଲାଇନ। ଏହି ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ ଅନ୍ତର୍ଗତ କିରେଝୋଲା ଗାଁର ନୂଆମୁଣ୍ଡା ପହରିଆପଡ଼ାର ଦୃଶ୍ୟ। ଏହି ଗାଁରେ 15 ଗୋଟି ପରିବାର ରହୁଥିବା ବେଳେ ବାଉଁଶ ସାମଗ୍ରୀ ବିକି ପେଟ ପାଟଣା କରିଥାନ୍ତି। ମାତ୍ର ବର୍ଷ ବର୍ଷ ଧରି ଗ୍ରାମବାସୀ ଚୁଆରୁ ଜଳ ସଂଗ୍ରହ କରି ଜଳକଷ୍ଟ ମେଣ୍ଟାଉଛନ୍ତି। କେଁ ଅସୁବିଧା ହେବା, ଖାଇବା ଲାଗି ପେନ୍ ନି ଜୋରେ ନେ କୁଆଁ ଗୁଟେ କୁଡ଼ିସୁଁ, ହେତି ମାକର ମୁତୁ ସେ କେତେ ଟେଣ୍କ ରଙ୍ଗୁ ସେ ସାପ ରଙ୍ଗୁ ସେ ହେତିର ପେନ୍ ଆଣିକରି ପିଉସୁଁ। ଏବେ ତ ସୁଖା ଭଟା ହେଲା ନା, ଜୋର ବି ପେନ୍ ନେଇ କି କେଁ ଜିନି। ଆମକେ ସରକାର କେନ୍ କଥା ବି କରବାର କଥା, ପାନିର ବ୍ୟବସ୍ଥା କରବା ସରକାର, ନିହେଲେ ଆମେ କେ ମରିଯିମୁ। ଆମେ ଲମି ପାନି ଥିଲୁ ଯେ ଆମକେ ଖୁବ୍ ସୁବିଧା ହଉଥିଲା, ନଦୀର ପେନ୍ ଖୋଉଥିଲୁ। ଆର ଆମେ ଯେନ୍ ବିସ୍ତା ପିଥି କରି ବାହାରଲୁ ଯେ ଆମକେ କିଛିଟା ନେଇ ମିଲବାର ନା, ପେନ୍ କେଁ ଭଲ ପେନ୍ ନେଇ ମିଲବାର। ଆମର ପେନ୍ ଗୁଲଗୁଲା ଖୁବ୍ ଅସୁବିଧା ହଉଛେ ଆଜ୍ଞା। ଆମକେ ନି କେନ ସରକାରୀ ପେନ୍ ସୁବିଧା କରବାର କଥା ଏ, ଆମେ କହୁଛୁ ଆମର କଥା ସରକାର ଜାଣବାରନି କିଛୁ ନି। ଆମେ ଖୁବ୍ ଗୁଲଗୁଲା ହଉଛୁ, ଆମକେ ପେନ୍ ଗୁଟେ ତମେ ସହଯୋଗ କର। ଖରା ବଢିବା ଯୋଗୁ ଉତ୍କଟ ହୋଇଛି ଜଳକଷ୍ଟ, ଗାଁ ଦେଇ ବହିଯାଉଥିବା ନାଳ ଏବେ ଶୁଖିବାକୁ ବସିଲାଣି। ଏଭଳି ପରିସ୍ଥିତିରେ ଜଳକଷ୍ଟ କେମିତି ମେଣ୍ଟାଇବେ ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଗାଁରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ସେଥିରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି, ଯାହାକୁ ପିଇ ରୋଗ ମୁଖରେ ପଡୁଛନ୍ତି ଗ୍ରାମବାସୀ। ପାଣିର ଅସୁବିଧା ସବୁ ହଉଛେ ନା ଆଜ୍ଞା, ନି କେନୁ ଚୁଆଁ ଗୁଟେ ଖୁଲିଛୁ ଯେ କିରା ମକରା ଯେତେବେଲେ ନି କେନୁ ଗଲା ବେଲେ ଛେଦେଇ କରି ଆନ୍ସୁ, ନହେଲେ କେନ୍ ବେଲେ ନି କେନୁ ଖୁବ୍ ହେଟା ଅସୁବିଧା ହେଇଗଲା ବେଲେ ହେନ୍ତି ପୁଣି ଡୁମେଇ କରି ଆନ୍ସୁ ନା, କିଏ କର୍ମୁ ତାଲି। ସରକାର ନି କେନୁ ଏତ୍କି କରି ଦେଖ୍ନୁ ନା ପୁଣି ନି ଜାନ୍ବାର। ମାତର ଗାଁ ଗାଁକେ ନି କେନୁ ସବୁ ସୁବିଧା କରି ଦଉଛେ, ଆମର୍ ଇ ଗାଁକେ ନି ସୁବିଧା କର୍ବାର ନା ଆମର୍ ପଡ଼ାକେ। ଆମ୍କେ ପାଣି ବେଲେ ବହୁତ ଅସୁବିଧା ଆଜ୍ଞା, ଦେଖନ୍ ଯେବେ ପାଣି ଟିକେ ଆମେ ଖାଇବାକେ ବି ଅସୁବିଧା, ଏନେ ଗଧା ପଧା କରବାର୍ ଲାଗି ବି ଅସୁବିଧା। ଆମେ ଯିଏକି ବିସ୍ତାପିତ କରି ଆସିଛୁଁ, ତ ସରକାର ଆମକେ ଆଜି ତକ୍ ବି କୌଣସି ଜାଗା ଦିନେ ସୁବିଧା ସୁଯୋଗ କିଛି ନେଇ ଦେଇପାରିଲା, ତ ସେଥିଲାଗି ପାଣି ବହୁତ କଷ୍ଟ ଆମର ପାଣି ଲାଗି ଏ। ତା ତ ଆମେ କିଛି ନିନା ଦେଖିଲେ ଏମିତି ତ ବହୁତ ଅସୁବିଧାରେ ଅଛୁଁ। ନାଲା ଗୋଟେରେ ପାଣି ବାହାରୁଛେ ବୋଲିକରି ସେଟା ଝିଅ ପିଲାମାନେ ଯାଇକରି ତାକେ ଧରି ଆଣୁଛନ୍, ତା 1 କିଲୋମିଟର ପଡ଼ୁଛେ। କେବେ ଦୂର ହେବ ଜଳକଷ୍ଟ? ବର୍ଷ ବର୍ଷ ଧରି ଗ୍ରାମବାସୀ ଏଭଳି ପାଣି ପିଉଥିଲେ ବି ପ୍ରଶାସନର ନଜର ପଡ଼ୁନି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।